ଆଜି ଆମେ କମ୍ପ୍ୟୁଟର ଜିକେ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଲାଇକ୍ ସେୟାର ମଧ୍ୟ କରିବେ ଭୁଲିବେ ନାହିଁ। 1 ମେଗାବାଇଟ୍ କେତେ ବାଇଟ୍ ସହିତ ସମାନ? ଅପସନ୍ କ 1024 KB, ଅପସନ୍ କ 1024 MB, ଅପସନ୍ କ 1024 GB, ଅପସନ୍ କ 1024 TB। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି 1024 KB। 1 ଗିଗାବାଇଟ୍ କେତେ ବାଇଟ୍ ସହିତ ସମାନ? ଅପସନ୍ କ 1024 KB, ଅପସନ୍ କ 1024 MB, ଅପସନ୍ କ 1024 GB, ଅପସନ୍ କ 1024 TB। ଆପଣଙ୍କର ଉତ୍ତର ହେଉଛି 1024 MB। ଏକ କମ୍ପ୍ୟୁଟର ପ୍ରୋଗ୍ରାମରେ ପିଲାମାନେ କେଉଁ ଭାଷା ବ୍ୟବହାର କରିଥାନ୍ତି? ମୋ ବେସିକ୍ ଲିଙ୍କ, ଜାଭା, ଲଗ୍, ପାଇଲଟ୍। ଆପଣଙ୍କର ଉତ୍ତର ହେଉଛି ଲଗ୍। କେଉଁ ପ୍ରକ୍ରିୟାକରଣ କମ୍ପ୍ୟୁଟରରେ ହୁଏ? କ ମଦରବୋର୍ଡ, କ ସ୍ମୃତି, ଗ CPU, ଗ RAM। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି CPU। ଦୁନିଆର ପ୍ରଥମ ସୁପର କମ୍ପ୍ୟୁଟର କେବେ ହେଲା? କ 1981, କ 1980, ଗ 1995। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଉତ୍ତର ହେଉଛି 1976। କିବୋର୍ଡରେ ଫଙ୍କସନ୍ କୀର ସଂଖ୍ୟା କେତେ? କ 16, କ 12, ଗ 19, ଗ 14। ଟାଇମ୍ ଷ୍ଟାର୍ଟ ହେଉଛି। ଆପଣଙ୍କର ଉତ୍ତର ହେଉଛି 12। କମ୍ପ୍ୟୁଟରକୁ ଯାଉଥିବା ତଥ୍ୟକୁ କ'ଣ କୁହାଯାଏ? କ ଆଲଗୋରିଦମ, କ ଇନପୁଟ, ଗ ଆଉଟପୁଟ, ଗ ଗଣନା। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି ଇନପୁଟ। ଆନାଲିଟିକ୍ ଇଞ୍ଜିନ୍ କିଏ ନିର୍ମାଣ କଲା? କ GI ଏକାଙ୍କି, କ ଓଭାଲୋଲେସ୍, ସମୁଦ୍ର କର୍ସ୍କୋଭ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି ଚାର୍ଲସ ବାବେଜ। ଭାରତରେ ଉତ୍ପାଦିତ ପ୍ରଥମ କମ୍ପ୍ୟୁଟରର ନାମ କ'ଣ? କ ଆର୍ଯ୍ୟଭଟ୍ଟ, କ ସିଦ୍ଧାର୍ଥ, ଗ ଅଶୋକା, ଗ ବୁଦ୍ଧ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି ସିଦ୍ଧାର୍ଥ। ଡିଜିଟାଲ କମ୍ପ୍ୟୁଟର କେଉଁ ସିଦ୍ଧାନ୍ତରେ କାମ କରେ? କ ମାପ, କ ଗଣନା କର, ଗ ବିଦ୍ୟୁତ୍, ଗ ଯୁକ୍ତିଯୁକ୍ତ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି ଗଣନା କର।